ଦେଖନ୍ତୁ, ଆଜି ମୁଁ ବ୍ୟସ୍ତରେ ରୋଷେଇ କରୁଛି ବୋଲି ଆଜି ମୁଁ କେମିତି ଜଲ୍ଦି ତରକାରୀ ହେବ ସେଇ ପ୍ରୋସେସ୍ରେ କରୁଛି, କାହିଁକି ନା ମା ବାପା ବିଲ ପଳାଇଛନ୍ତି ଆଉ ମା ମୋତେ ହେଲ୍ପ କରିବା ପାଇଁ ନାହାନ୍ତି, ତେଣୁ ମୁଁ କେମିତି ଜଲ୍ଦି ରୋଷେଇ ହେବ ସେଇ ଉପାୟରେ କରୁଛି। ଦେଖନ୍ତୁ, ପ୍ରଥମେ ସବୁକିଛି ଏକାସାଥିରେ ପିଆଜ ଲଙ୍କା ରସୁଣ ଅଦା ଏକାଥରେ ପେଷ୍ଟ କରିଦେଇଛୁ। ସ୍ପେସିଆଲି ମାଛ ତରକାରୀ ହେବ, ତେଣୁ ମସଲା ଦେଖନ୍ତୁ ହେଇଆସିଲା ହେଉଛି, ଟମାଟୋକୁ ବି ଜଲ୍ଦି ହେବ ବୋଲି, ତା ସହିତ ପୁଣି ମାଆ ଆଳୁ ଦେବା ପାଇଁ ମନା କଲେ, ତେଣୁ ମୁଁ କେମିତି ଜଲ୍ଦି ଉପାୟରେ ଆଳୁ ବି ସିଝିଯିବ ସେମିତି କରିବି। ତ ଦେଖନ୍ତୁ, ଏଇଠି ଆଳୁ ଦୁଇଟା ଧୋଇ ଦେଇଛି, ବର୍ତ୍ତମାନ ତାକୁ ଛୋଟ ଛୋଟ କରି କାଟିଦେବି ଆଉ ତାକୁ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ମୁଁ ତାକୁ ହଳଦୀ ଦେଇଦେଉଛି, ମାଛ ଝୋଳ ହେବ। ଦେଖନ୍ତୁ, ମସଲା ଅଲରେଡ଼ି ହେଇଗଲାଣି, ବର୍ତ୍ତମାନ ଟମାଟୋ ଦେଇଦେଉଛି। କେତେ ଜଲ୍ଦି ହେଇଯିବ ନା, ଗ୍ରେଭି ବି ହେଇଗଲା। ଆଉ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବି, ଆଳୁକୁ ବି ବର୍ତ୍ତମାନ ପକାଇଦେବି ଏଥିରେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟମାଟୋକୁ ବି ଜଲ୍ଦି ହେବ ବୋଲି, ତା ସହିତ ପୁଣି ମାଆ ଆଳୁ ଦେବା ପାଇଁ ମନା କଲେ, ତେଣୁ ମୁଁ କେମିତି ଜଲ୍ଦି ଉପାୟରେ ଆଳୁ ବି ସିଝିଯିବ ସେମିତି କରିବି। ତ ଦେଖନ୍ତୁ, ଏଇଠି ଆଳୁ ଦୁଇଟା ଧୋଇ ଦେଇଛି, ବର୍ତ୍ତମାନ ତାକୁ ଛୋଟ ଛୋଟ କରି କାଟିଦେବି ଆଉ ତାକୁ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଟିକେ ମୁଁ ତାକୁ ହଳଦୀ ଦେଇଦେଉଛି, ମାଛ ଝୋଳ ହେବ। ଦେଖନ୍ତୁ, ମସଲା ଅଲରେଡ଼ି ହେଇଗଲାଣି, ବର୍ତ୍ତମାନ ଟମାଟୋ ଦେଇଦେଉଛି। କେତେ ଜଲ୍ଦି ହେଇଯିବ ନା, ଗ୍ରେଭି ବି ହେଇଗଲା। ଆଉ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବି, ଆଳୁକୁ ବି ବର୍ତ୍ତମାନ ପକାଇଦେବି ଏଥିରେ। କିନ୍ତୁ ଆଳୁକୁ ଛୋଟ ଛୋଟ କରି କାଟିଦେଇଛି, ତା ସହିତ ଟିକେ ପାଣି ଆଡ଼୍ କରିବି। ଫାଇନାଲି ମୋର ଆଳୁ ପେଷ୍ଟ ହେଇଗଲା, ବର୍ତ୍ତମାନ ଆଳୁକୁ ବି ଟମାଟୋ ସିଝିବା ସହିତ ଆଳୁକୁ ବି ମଧ୍ୟ ସେଥିରେ ଆଡ଼୍ କରିଦେଲି। ବହୁତ ବଢ଼ିଆ ଗ୍ରେଭି ହେଇଗଲାଣି, ଆଉ ବର୍ତ୍ତମାନ ମସଲା ସହିତ ଆଳୁ ବି ସିଝିଯିବ। ମୋର ଆଳୁ ସହିତ ମସଲା ପୁରା ରେଡ଼ି ହେଇଗଲାଣି, ବର୍ତ୍ତମାନ ପାଣି ଦେଇକି ଆକୁ ଫୁଟେଇ ଦେଇକି ମାଛ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ମୋର ଝୋଳ ରେଡ଼ି ହେଇଗଲା, ଆଉ ଟିକେ ଖାଲି ଫୁଟିଗଲେ ମୁଁ ତାକୁ ଟିକେ ଫିସ୍ ମସଲା ପକାଇକି ମାଛକୁ ଛାଡ଼ିଦେବି। ମୋର ରେଡ଼ି ହେଇଗଲାଣି ମାଛ ଝୋଳ, ଦେଖନ୍ତୁ ଖାଲି ମୋର ଫାଇନାଲି ମୋର ମାଛ ଝୋଳ ରେଡ଼ି ହେଇଗଲାଣି।